নন্দ তা শুনি প্রজ্বলিত হেলা খণ্ডল চারি মেঘ রাই আজ্ঞা দেলা বজ্রধর এই ক্ষণি বর্ষি ভাঙ্গ समस्त गोपाल इंद्रकर पूजा विधि भांगिल जे तुम्हे तुम जगु कृष्ण पूर्ण नाश गरुआ में ताहा शुणी बोलती जे प्रभु हरधर जेते सजन सहज करी आसु सजीवर तुम्हारा निमंते आमे करी
ହେବ ବଳବାର ଆମ୍ଭେ ଆସନ କ୍ଷଣକେ ଧରିବା ବଗିରି ଦଣ୍ଡକ ବିଶ୍ରାମ ତୁମେ ପଡ଼ୁଆଏ ହରି ଶୁଣିଲା କୃଷ୍ଣ ବିଚାରନ୍ତି ମନ ଦେଖିଲା ଗୋପାଳଙ୍କ ସାମର୍ଥ ଗୁଣ ଏତେ ବୋଲି ଛାଡ଼ିଲେ ମନ୍ଦର ପର୍ବତ ଭକ୍ତ କାରଦେ ମାରି ପଡ଼ିବୁନି ଗତ ଦଣ୍ଡରେ ତୀରଣ ଦେବୁଛୁ ହରି ତୋରା ଶରଣ ଉଦାରି ଧରେ ଆମକୁ ପ୍ରଭୁ ହେ ନାରାୟଣ 7 ଦିନ 7 ରାତ୍ର ବରସିଲେ ବେଗେ ବାହୁଡ଼ି ଜଣାଇଲେ ଇନ୍ଦ୍ର ଦେବତାର ଆଗେ ଅବଧାନ ତୁମେ ଶୁଣିବାକୁ ଯାଇ 7 ଦିନ ବରସିଲୁ ଗୋପପୁରେ ଯାଇ ହସ୍ତି ଲୋକମାନେ ବରସିଲୁ ଜଳଧାର ପବନ ଗାଧେର ଦୈବ ସୁନ୍ଦର ପବନ ଆଦି କରି ଖସି ନ ପାରିଲା ମଣ୍ଡର ଉପାଡ଼ି ଗନ୍ଧ ତୁମର ଦଇଲା ଏ ମନ୍ଦ କପ କରିନା ତମ ବଜ୍ରଧର କଦଳୀ ପତ ପାଏ କମ୍ପଇ ଶରୀର ଗୋପେ ମନ୍ଦ ଉପରେ ମାଇଲା କବଜ୍ର ହେଳେ ଦିବାରେ ତାହା ଦେବ କି ତନୁଜ ବୋଳନ୍ତି କୁଶବାଣୀ ସୁର ହୋଇ ରଷ୍ଟୁ ଜ୍ଞାନ ହରାଇଲୁ ଗତି ତୁଇ ଇନ୍ଦ୍ର ଦେ ଗୋପୀନାଥ ଗୋପରେ ହୋଇଛନ୍ତି ଅବତାର ତାଙ୍କ ପାଇଁ ତୁଇ କରୁ ବଜ୍ରଧର ଜ୍ଞାନ ପାଇ ଇରାବତୁ ଓହ୍ଲାଇଲା ଅଭୟ ତରତରଣେ ସ୍ୱର୍ଣ୍ଣ ବସିଲା ମୁଁ ଅପରାଧ ନାଥ କଲହି ନ ଜାଣି ଅପରାଧ କ୍ଷମା ମୋର କର ଚକ୍ର ପାଣି ଅନେକ ଯେ ଶୃତି ଯାଉ କଲା ସତୀ ମୋର ସନ୍ତୋଷ ହୋଇ ନ ଆଜ୍ଞା ଦେଲେ ଚକ୍ରଧର সকল গোপী কৃষ্ণଙ୍କୁ ଅଜ୍ଞ ବନ୍ଧାଇଲେ ହସ୍ତ ଦେବୀ ଗୃହକୁ ଯେ ଘେନି କରିଗଲେ ଗୋପାଳ ମାନେ ମଙ୍ଗଳ ଆରୋପଣ କଲେ ନିଶ୍ଚିନ୍ତ ହୋଇନ କହି ରହି ଗୋପପୁରୀ ଗୋରିକ ପଶ୍ଚାତ ରହିଲେ ଗୋପପୁରୀ ନନ୍ଦ ମନ୍ଦିରେ ଯାଇ ମିଳିତ ବାସ ଶ୍ରୀହରି ଚରଣେ ନାମେ ନାରାୟଣ ଦାସ ଶ୍ରୀହରି ଚରଣେ ନାମେ ନାରାୟଣ ଦାସ हरि हरि बोल हरि हरि